ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ଶାଗ ଭଜାର ରେସିପି ଦେଖେଇବି, ମୁନିକା ଶାଗର। ଆଉ ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ଏଠି ମୁଁ ଶାଗ ସବୁ ସଫା କରିକି ରଖିଦେଇଛି ନିକେଇକିରି। ଆଉ ଏଠି ମୁଁ ନେଇଛି ଗୋଟେ ରସୁଣକୁ ଛେଚି ଦେଇଛି ଟିକେ, ଆଉ ଗୋଟେ ପିଆଜ ଗୋଟେ କାଟିଦେଇଛି, ଏଠି କଞ୍ଚା ଲଙ୍କା 2-3ଟା, ଆଉ ଜିରା ସୋରିଷ ନେଇଛି। ଏଠି କଡ଼େଇରେ ଦେଖନ୍ତୁ ତେଲ ଗରମ ହୋଇଗଲାଣି, ସୋରିଷ ଆଉ ଜିରା ପକେଇ ଦେଇଛି। ଦେଖନ୍ତୁ ଆମର ଜିରା ସୋରିଷ ଫୁଟିଗଲା, ମୁଁ ଏବେ କଞ୍ଚା ଲଙ୍କା ପକେଇଦେବି। କଞ୍ଚା ଲଙ୍କାଟା ଟିକେ ଫ୍ରାଏ ହୋଇଗଲା ପରେ ଏବେ ରସୁଣ ପକେଇଦେବା। ରସୁଣଟା ଆମର ହେଇଗଲା, ଏବେ ମୁଁ ପିଆଜ ପକେଇଦେଉଛି। ଦେଖନ୍ତୁ ଏବେ ପିଆଜଟା ଟିକେ ଆମର ଫ୍ରାଏ ହେଇଗଲାଣି, ଏବେ ଆମେ ଶାଗ ପକେଇଦେବା। ତାକୁ ଏମିତି ଘାଣ୍ଟିବା, ଘାଣ୍ଟିଲେ ସେଟା କମ୍ ହୋଇଯିବ, ତାପରେ ଲୁଣ ପକେଇବା। ଏମିତି ଖାଇ ଖାଇ ଲୁଣ ପକେଇଲେ କଞ୍ଚି ଜଣା ପକେଇବେ। ଲୁଣିଆ ହୋଇଯିବ, ସେଥିପାଇଁ ଏଇଟା ଟିକେ ଘାଣ୍ଟିଦେଲେ ଟିକେ କମ୍ ହେଇଗଲେ ଜଣାପଡ଼ିବ କେତେ ହେଉଛି। ତାକୁ କରିକି ଆମେ ଲୁଣ ଦେବା, ଦେଖନ୍ତୁ କେତେ କମ୍ ହୋଇଗଲା। ଆମର କଡ଼େଇରେ ପୁରା ଭର୍ତ୍ତି ହୋଇଯାଇଥିଲା, ଟିକେ ହୋଇଗଲା। ଏବେ ଆକୁ ଲୁଣ ପକେଇଦେବା, ଲୁଣ କ୍ୱାଣ୍ଟିଟି ଦେଖିକି ପକେଇବି। ବହୁତ ଶୀଘ୍ର ସହଜରେ ଶୀଘ୍ର ହେଇଯାଏ ମୁନିକା ଶାଗ, ମୁନିକା ଶାଗ, ସଜନା ଶାଗ, ମୁଁ ଯେଉଁଟା କହିପାରିବି ଆପଣ ପଟେ ଯାହା କହୁଥିଲେ। ଆମର ଏପଟେ ସଜନା ଶାଗ, ମୁନିକା ଶାଗ ଦୁଇଟା ଯାହା କହୁଛନ୍ତି। ଏବେ ତ ହେଇଗଲାଣି, ଖାଲି ଲୁଣଟା ମିଶିଗଲେ ମୁଁ ଏମିତି ଘାଣ୍ଟୁଛି। ଖାଇକି ପୁଣି ସିଝିଯାଏ 2 ମିନିଟ୍। ଆପଣମାନଙ୍କୁ କେମିତି ଲାଗୁଛି, ଏମିତି ବନେଇକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ।